ଜ୍ଞାନୀ ଗୁଣିମଣ୍ଡଳୀ ସୁଧିଜାନୀ କେତେକ କଥା ଯେ ବାରଣ କଲା ଯାଇଛି କଳିଯୁଗର ମଣିଷମାନଙ୍କ ପାଇଁ, ପୁରୁଷ ହଉ ବା ନାରୀ ହଉ, ଗୋଟିଏ କାର୍ଯ୍ୟ ଆପଣ ସବୁବେଳେ ସେ କାର୍ଯ୍ୟକୁ ନୀତି ନିୟମରେ କରିବେ, ନକଲେ ଶରୀର ଅସୁସ୍ଥ ଆପଣଙ୍କ ରହିବ। କ'ଣ ନା, କୌଣସି ବିବାହିତ ସ୍ତ୍ରୀ ହଉ ବା ଅବିବାହିତ ହଉ, ସେ ଗୁରୁବାର ମୁଣ୍ଡକୁ ଧୋଇବ ନାହିଁ। କହନ୍ତି ନାରୀଠାରେ ଲକ୍ଷ୍ମୀ ତତ୍ତ୍ୱ ରହିଛି, ଗୋଟେ ସ୍ତ୍ରୀ ଲୋକଠାରେ ଲକ୍ଷ୍ମୀ ତତ୍ତ୍ୱ ରହିଛି, ଲକ୍ଷ୍ମୀ ସ୍ୱରୂପ ଆସିବ। ତେଣୁ ସେଇ ସ୍ତ୍ରୀ ତତ୍ତ୍ୱ ଲକ୍ଷ୍ମୀ ତତ୍ତ୍ୱ ଦୂର ହେଇଯିବ ସେତେବେଳେ ଯେତେବେଳେ ଗୋଟେ ନାରୀଟେ ଗୁରୁବାର ମୁଣ୍ଡକୁ ଧୋଇ। ଗୁରୁବାର କେବଳ କେବେ ହେଲେ ଆପଣ ଚୁଟି ଧୋଇବେ ନାହିଁ, ବୁଝିଲେ, ଧୋଇବେ ନାହିଁ। ତେଣୁ ଆଉ କ'ଣ ନା, ଗୋଟେ ପୁରୁଷଟି ତା ପାଇଁ କ'ଣ ନାହିଁ, ଗୋଟେ ପୁରୁଷଟି ପ୍ରତ୍ୟେକ ଦିନ ଚୁଟି ଧୋଇବା ଦରକାର। ଅନେକ କହନ୍ତି କେଉଁ କ୍ଷେତ୍ରରେ ଆପଣ ଧୋଇବେନି, ନା ଯଦି ଆପଣ ଶରୀର ରୋଗଗ୍ରସ୍ତ ଅଛି, ଗୋଟେ ପୁରୁଷର ଶରୀର ଯଦି ରୋଗଗ୍ରସ୍ତ ରହିଛି ତାହେଲେ ସେ ମୁଣ୍ଡ ନ ଧୋଇଲେ ଚଳିବ, କିନ୍ତୁ ଯଦି ସେ ସୁସ୍ଥ ତାହେଲେ ପ୍ରତ୍ୟେକ ଦିନ ଗୋଟେ ପୁରୁଷଟେ ମୁଣ୍ଡ ଧୋଇବା ଦରକାର, ଏବଂ ମୁଣ୍ଡ ଧୋଇ ଚନ୍ଦନ ତିଳକ ଧାରଣ କରିବ। ଚନ୍ଦନ ତିଳକ ମୁଣ୍ଡ ଧୋଇକି ଗୋଟେ ପୁରୁଷଟେ ଧାରଣ କରିବ, କିନ୍ତୁ ଗୋଟେ ନାରୀଟି ଗୁରୁବାର କେବେ ହେଲେ ମୁଣ୍ଡ ଧୋଇବ ନାହିଁ। ମୁଣ୍ଡ ଧୋଇଲେ ହିଁ ତାଠାରୁ ଲକ୍ଷ୍ମୀ ଛାଡ଼ିଯାଏ, ଲକ୍ଷ୍ମୀ ଦୂର ହେଇଯିବେ, ଲକ୍ଷ୍ମୀ ତତ୍ତ୍ୱ ତା ଭିତରୁ ଚାଲିଯିବ। ଆଉ ଗୋଟେ ପୁରୁଷରେ ଯଦି ପ୍ରତ୍ୟେକ ଦିନ ମୁଣ୍ଡ ମଧ୍ୟ ନ ଧୁଏ, ସୁସ୍ଥ ପୁରୁଷଟି, ତାହେଲେ କ'ଣ ନା ସିଏ ମଧ୍ୟ ଲକ୍ଷ୍ମୀ ଛଡ଼ା ହେଇଯିବ। ତେଣୁ ପ୍ରତ୍ୟେକ ଦିନ ମୁଣ୍ଡ ଧୋଇବା ଦରକାର ଗୋଟେ ପୁରୁଷ, ନାରୀ ଗୁରୁବାର ଧୋଇବ ନାହିଁ। ଏ ଥିଲା ଆଜିର ଅଣଚିନ୍ତା।